नमस्कार दर्शक बंधु, जय जगन्नाथ। आज कार्यक्रम में आम आलोचना करवा 2022 मसीहा मार्च मसने मकर राशि फलाफल किपर रसतु ग्रह मान स्थित कौन रही से विषय आम जाणिनवा। मस आरंभ रवि आपणकर द्वितीय स्थान में चलन करेंगे। मार्च मस 15 तारीख ठार से तृतीय स्थान में चलन करेंगे। शनि शुक्र मंगल जोग प्रायतः मस सारा आपण राशि र बुध ए मासरे दुई थर राशि परिवर्तन करिवे। मास आरंभ आपण राशि बुधंकर चलन रहिबो। 6 तारिख ठारु द्वितीय स्थान रे एवं 24 तारिख ठारु तृतीय स्थान रे रहिबो। राहुंकर चलन मध्य ए मासरे रहिबो। मास आरंभ राहु आपणकर पंचम स्थान रे चलन करिवे एवं 7 तारिख ठारु चतुर्थ स्थान रे राहुंकर चलन रहिबो। सेई भली केतुंकर चलन मास आरंभ एकादश स्थान रे रहिबो एवं दशम स्थान रे मार्च मास 17 तारीख ठारु रहिबो। बृहस्पति मास सारा आपणकर द्वितीय स्थान रे चलन करिवे। दर्शक बंधु, ए तो थिला ग्रह मानकर स्थिति। ए मास रे किभली शुभ अशुभ फल प्राप्ति हेबो आसंतु से विषय रे जानिबा। ए मास रे किछिटा परिवर्तन रो जोग रहिछि, किंतु राहुंकर चलन आपण पई अशुभ फल प्रदान करिवो एवं धन भाव रे बृहस्पतिंकर अवस्थान रहुछि, किंतु बृहस्पति 14 तारीख पर्यंत रविंक प्रभाव रे अस्त हो जाउथिबारु किछिटा समस्या मध्य आगामी दिन रे आपण भोग करि पारंती। दर्शक बंधु, जेहेतु ए मास रे राहुंकर चलन रहुछि मार्च मास 17 तारीख ठारु आपणकर चतुर्थ भाव को, तेणु आगामी दिन में पारिवारिक सुख किसी हानि होवार जोग रही, घर परिवार को नहीं समस्या बढ़िबार संभावना आगामी दिन में रहिबो। मांकर स्वास्थ्य को नहीं चिंतित रही पारंती, किंबा आगामी दिन में गृह इत्यादि परिवर्तन करि पारंती, किंबा बाहर को जाई किसी सुख शांति प्राप्ति करने आपण चेष्टा करिवे। बंधुंक सहित उत्तम व्यवहार रखिबाकु पड़िबो आगामी दिन रे, जदि आपण निजर कर्म क्षेत्र रे सुख पाइबा पई चाहुचंती। ए मास रे जेहेतु बृहस्पति रविंक प्रभाव रे 14 तारीख पर्यंत अस्तगत स्थिति रे रहिबे, आर्थिक स्थिति को नहीं आपणकर मध्य चिंता बढ़िबो। धन स्थान रे रविंक सहित बृहस्पतिंकर जोग रहुतिबारु रोजगार को नहीं किसी बाधा प्रतिबंधक उपजार संभावना रही, किंबा संचित धन नाश होबार जोग रही। जे अनुसार आपणकर परिश्रम रही, जे अनुसार आपण प्रत्येक कार्यरु किसी ना कि लाभ पाइबा पई चेष्टा करुचंती, हुए तो सबु समय रे सम परिमाणर लाभ आपणको न मिली पारे। तेणु ए मासरे अर्थ को नहीं सामान्य चिंता रहुतिबारु अर्थर देण नेण कारबार को नहीं आपणको सावधानता अवलम्बन करिबाकु पड़िबो, किंतु भाग्य बल भल रहिबो। कर्मर सुख मध्य आपणको ए मासरे प्राप्ति होबार जोग रहिछि, कारण आपणको राशि रे शुक्रंकर चलन रहुतिबारु एवं शनि राशि रे रही शुक्रंक सहित जोग होउतिबारु कर्मर चाप पूर्व मास अपेक्षा न रहिले मध्य निज कार्य को नहीं आपण को सब समय संतुष्टि प्रायतः मासर प्रथमार्धे न मिल पारे। आगामी दिन में केतुंकर चलन जेहेतु 17 तारीख ठारु दशम स्थान रे रहिबो, तेणु कर्म को नहीं अधिक तत्परता आगामी दिन में लागी रहिबार जोग रही। नूतन कर्म इत्यादि आरंभ करिबार किछि जोग आपणक पाखकु आसिबो। रविंक चलन 15 तारीख ठारु तृतीय स्थान रहिबो। शुभरे रवि रहुतिबारु किछि नुवा काम आपण आरंभ करिपारिबे, नूतन द्रव्य इत्यादि किणाकिणीर सुजोग प्राप्ति करिबे, छोट छोट स्थान को यात्रार सुख अधिक प्राप्ति होबार जोग रहिबो। एहा सहित जॉब रे बा चाकरी क्षेत्र रे जदि परिवर्तन करिया पई चाहुचंती बा अदल बदल करिया पई चाहुचंती, ताहाले 14 तारीख पर ठारु से सब क्षेत्र में शुभ फल वृद्धि होवार जोग रहिबो। जे माने व्यवसाय वाणिज्य करुचंती ए मासरे प्रायतः मिश्रित शुभ फल प्राप्ति करिवे एवं अपडाउन समय समय लागि रहिबार जोग रहिछि। ए मासरे अधिक निवेश आपण व्यवसाय वाणिज्य रे करंतु नाही एवं जेहेतु मासटी सेते शुभप्रद रहुनाही आर्थिक स्थिति को नहीं आपण को देखि चाहे प्रत्येक क्षेत्र रे निवेश मध्य करिबाकु पड़िबो। दर्शक बंधु, ए मासरे शेयर मार्केटिंग क्षेत्र रे मध्य सम फल आपण को प्राप्ति होबार जोग रहिछि। जे माने सरकारी क्षेत्र रे किछि प्रयासरत रहिछन्ति किंबा कोनोसी चाकरी पाई फॉर्म इत्यादि पक्कापक्की करुचंति, मासर द्वितीय सप्ताह ठारु धीरे धीरे से किसी वृद्धि परिलक्षित होबार जोग रही। 24 तारीख पर ठारु इंटरव्यू इत्यादि क्षेत्र में टिके सावधानता अवलम्बन करने को पड़ो, कारण आपणकर भाग्याधिपति
ନିଚସ୍ଥ ମୀନ ରାଶିରେ ଚଳନ କରିବେ, ତେଣୁ ବେଳେବେଳେ ଲକ୍ ସବୁ ସମୟରେ ସପୋର୍ଟ ନ କରିପାରେ ଶେଷ ସପ୍ତାହ ଠାରୁ। ଦର୍ଶକ ବନ୍ଧୁ, ଏ ମାସରେ ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ଆପଣଙ୍କ ରାଶିରେ ଚାରିଗୋଟି ଗ୍ରହଙ୍କର ଚଳନ ରହୁଥିବାରୁ ଦେହ ପାହାକୁ ନେଇ ସମୟ ସମୟ ଆପଣ ଚିନ୍ତିତ ରହିପାରନ୍ତି। ଗୋଡ଼ାରେ କିଛି ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି, ଆଣ୍ଠୁ ଗୋଡ଼ରେ କିଛି ପୀଡ଼ା ବା ପାଦରେ କିଛି ପୀଡ଼ା ମଧ୍ୟ ସମୟ ସମୟ ଆପଣ ଅନୁଭବ କରିବେ, ଆଖିରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି, ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଏବେ ମଧ୍ୟ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଭୋଗ ହେଉଥିବାରୁ ମାସଟି ସ୍ୱାସ୍ଥ୍ୟକୁ ନେଇ ସବୁ ସମୟରେ ଶୁଭ ଫଳଗୁଡ଼ିକ ପ୍ରଦାନ କରିବ ନାହିଁ। ଖାଦ୍ୟପେୟ ପ୍ରତି ନିୟନ୍ତ୍ରଣ ରଖିବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ନୂତନ ଗର୍ଭ ଇତ୍ୟାଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଟ୍ରାଏ କରନ୍ତୁ। ଏ ମାସରେ ମାଆଙ୍କର ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ରାହୁଙ୍କର ଚଳନ ସତ ତାରିଖ ଠାରୁ ରହୁଥିବାରୁ ଆଗାମୀ ଦିନରେ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ମଧ୍ୟ ଆପଣ ରହିପାରନ୍ତି। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିଭଳି ରହିବ ଆସନ୍ତୁ ସେ ବିଷୟରେ ଜାଣିବା। ବିଦ୍ୟାର୍ଥୀମାନେ ଯେହେତୁ ଆପଣଙ୍କ ରାଶିରେ ଅଧିକାଂଶ ଗ୍ରହଙ୍କର ଚଳନ ରହୁଛି, ଆପଣ ବେଳେବେଳେ କନଫ୍ୟୁଜ୍ ହୋଇପାରନ୍ତି, କୌଣସି ଡିସିସନ୍ ଭଲ ଭାବରେ ନ ନେଇପାରନ୍ତି। ବୃହସ୍ପତି ମଧ୍ୟ ଅସ୍ତଗତ ସ୍ଥିତିରେ ରହୁଥିବାରୁ ଚଉଦ ତାରିଖ ପର୍ଯ୍ୟନ୍ତ ଲେଖାପଢ଼ାରେ ଅଧିକ ଗୁରୁତ୍ୱ ଦିଅନ୍ତୁ, ଅବହେଳା ପ୍ରଦର୍ଶନ କରନ୍ତୁ ନାହିଁ। ଯଦି ପରୀକ୍ଷା ଇତ୍ୟାଦି ରହିଛି, କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି ରହିଛି, ଆପଣଙ୍କୁ ସେ ଦିଗରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେହେତୁ ଆପଣଙ୍କର ଭାଗ୍ୟାଧିପତି ବୁଧ ଏବଂ ଆପଣଙ୍କର କର୍ମ ଭାବର ଗ୍ରହ ଶୁକ୍ର ବା ପଞ୍ଚମାଧିପତି ଶୁକ୍ରଙ୍କର ସ୍ଥିତି କିଛିଟା ଶୁଭରେ ରହୁଛି, ବିଦ୍ୟାକୁ ନେଇ ସମ୍ପୂର୍ଣ୍ଣ ରୂପେ ଅଶୁଭ ଫଳ ଏ ମାସରେ ପ୍ରାପ୍ତି ହେବ ନାହିଁ। ଆପଣଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଯଦି ରହିବ, ଭୋଗ ବିଳାସୀ ଯଦି ନ ହେବେ, ତାହେଲେ ପାଠପଢ଼ାରେ ଆପଣ ମଧ୍ୟ ଆଗେଇ ଯିବେ। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ କିପରି ରହିବ, ପାରିବାରିକ ଜୀବନ କିପରି ରହିବ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ରବି ସୁଧି ଏ ମାସରେ ଆପଣଙ୍କର ବିବାହ ସମୟକୁ ରହିବ ନାହିଁ, କିନ୍ତୁ ଗୁରୁ ସୁଧି ରହୁଥିବାରୁ ଆପଣ ମାସର ପ୍ରଥମ ଦୁଇ ସପ୍ତାହ ଭିତରେ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ ହେବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ମଧ୍ୟ ଏବେ ଭୋଗ ହେଉଛି, ସେ ଦିଗରେ ଆପଣଙ୍କର ପ୍ରୟାସ ରହିବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ମିଶ୍ରିତ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। ମଙ୍ଗଳଙ୍କର ପ୍ରଭାବ ସପ୍ତମ ସ୍ଥାନକୁ, ଶନିଙ୍କର ପ୍ରଭାବ ମଧ୍ୟ ସପ୍ତମ ସ୍ଥାନକୁ ରହୁଥିବାରୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ସମୟ ସମୟ ରହିପାରନ୍ତି। ଅନ୍ୟଥା ଦାମ୍ପତ୍ୟ ସୁଖ ପ୍ରାୟତଃ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି। ଯେହେତୁ ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ ରହୁଛି, ଆପଣ ଭୋଗ ବିଳାସୀ ହେବେ, ସ୍ତ୍ରୀ ସୁଖ ମଧ୍ୟ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମ ଭାବରେ ରାହୁଙ୍କର ସ୍ଥିତି ରହୁଛି, ଆପଣଙ୍କ ରାଶିରେ ଶୁକ୍ରଙ୍କର ଚଳନ ରହିବ ଏବଂ ମଙ୍ଗଳଙ୍କ ସହିତ ଶୁକ୍ରଙ୍କର ଯୋଗ ରହୁଥିବାରୁ ଲଭ୍ରେ କିଛିଟା ତୀବ୍ରତା ଆସିବ, କିଛି ନୂଆ ରିଲେସନ୍ସିପ୍ରେ ଆପଣ ପଡ଼ିଯାଇପାରନ୍ତି ଏବଂ କାହାକୁ ମଧ୍ୟ ପ୍ରପୋଜ୍ ଇତ୍ୟାଦି କରି ଆପଣ ସେଥିରେ ମଧ୍ୟ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିପାରିବେ। ପାରିବାରିକ ଜୀବନ ଯଦି ଦେଖିବା, ପୂର୍ବରୁ ଆମେ ଆଲୋଚନା କଲେ ରାହୁଙ୍କର ଚଳନ ଆଗାମୀ ଦିନରେ ରହିବ, ତେଣୁ ପାରିବାରିକ ଅସ୍ଥିରତା, ପାରିବାରିକ ଅଶାନ୍ତି କିଛି ଆଗାମୀ ଦିନରେ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ଗୃହ ସମ୍ବନ୍ଧିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଭୂମି ଜମିଜମାର କାର୍ଯ୍ୟ କରୁଛନ୍ତି କିମ୍ବା ଯାନବାହନ ସଂକ୍ରାନ୍ତୀୟ କାର୍ଯ୍ୟ କରୁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଯେହେତୁ ମଙ୍ଗଳ ଏ ମାସରେ ପ୍ରାୟତଃ ଉଚ୍ଚସ୍ତ ରହୁଛନ୍ତି ଆପଣଙ୍କ ରାଶିରେ ଏବଂ ଅଧିକ ଉର୍ଜା ମଧ୍ୟ ଆପଣଙ୍କ ପାଖରେ ରହିବ ମଙ୍ଗଳଙ୍କ ଯୋଗୁଁ, ଟିକେ ସାବଧାନତା ସମୟ ସମୟ ଅବଲମ୍ବନ କରିବେ। ରାଶିରେ ମଙ୍ଗଳଙ୍କର ଚଳନ ରହିଲେ ମଧ୍ୟ ବେଳେବେଳେ ଆଘାତ ବ୍ୟକ୍ତି ପ୍ରାପ୍ତି କରିଥାଏ। ଦର୍ଶକ ବନ୍ଧୁ, ଯଦି କୌଣସି ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ବିଦେଶ ଗସ୍ତକୁ ନେଇ କିଛିଟା ସୁଖ ପ୍ରାୟତଃ ପ୍ରଥମ ଚଉଦ ଦିନ ପର୍ଯ୍ୟନ୍ତ ଭୋଗ ହେବ ନାହିଁ। ବିଦେଶକୁ ନେଇ ସମସ୍ୟା, ବୈଦେଶିକ କାର୍ଯ୍ୟକୁ ନେଇ କିଛି ସମସ୍ୟା ଆପଣ ଭୋଗ କରିବେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପନ୍ଦର ତାରିଖ ପରଠାରୁ ସେସବୁ କ୍ଷେତ୍ରରେ କିଛିଟା ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିବ। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାରଗୁଡ଼ିକ କରିବା ଆବଶ୍ୟକ। ଯେହେତୁ ମାସର ଶେଷ ସପ୍ତାହ ଠାରୁ ଭାଗ୍ୟାଧିପତି ବୁଧଙ୍କର ଚଳନ ଅଶୁଭରେ ରହୁଛି, ତେଣୁ ପ୍ରତ୍ୟେକ ବୁଧବାର ଦିନ ଶ୍ରୀହରି ବିଷ୍ଣୁଙ୍କ ମନ୍ଦିରରେ ଆପଣ ତୁଳସୀ ଅର୍ପଣ କରନ୍ତୁ। ଓଂ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଶୁକ୍ଳପକ୍ଷର ବୁଧବାର ଦିନ ଶ୍ରୀ ଗଣେଶଙ୍କ ମନ୍ଦିରରେ ଆପଣ ଲଡ଼ୁ ଭୋଗ ଲଗାନ୍ତୁ ଏବଂ ଦୁବ ଘାସ ଅର୍ପଣ କରନ୍ତୁ। ସମସ୍ୟା କମି ପରିଲକ୍ଷିତ ହେବ, ରାଶି
ମାସରେ ଯେହେତୁ ମଙ୍ଗଳଙ୍କର ଚଳନ ରହୁଛି, ପ୍ରତ୍ୟେକ ଦିନ ତିନି ଥର ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ କୁକୁରକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ, ଉଭୟ ସ୍ୱାମୀ ସ୍ତ୍ରୀ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ସନ୍ଧ୍ୟା ସମୟରେ ଶ୍ରୀ ହନୁମାନଙ୍କ ମନ୍ଦିରରେ ଟିକେ ପୂଜାର୍ଚ୍ଚନା କରି ଭୋଗ ସେଠାରେ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ଏହିସବୁ ସାମାନ୍ୟ ପ୍ରତିକାର କରନ୍ତୁ, ଯେହେତୁ ଆଗାମୀ ଦିନରେ ରାହୁଙ୍କର ଚଳନ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମା' ଛିନ୍ନମସ୍ତାଙ୍କର ପୂଜା ମଧ୍ୟ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ, କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।